ବନେଇଲି ମୁଁ ଅଣ୍ଡା ଆମଲେଟ୍ର ତରକାରୀ। ଚାଲନ୍ତୁ ଦେଖିବା କେମିତି ବନେଇଲି। ଆଳୁକୁ ଲୁଣ ହଳଦୀ ଦେଇ ଭଲରେ ଭାଜି ନେବା। ଅଦା ରସୁଣକୁ ଆମେ ଛେଚି ନେବା। ଅଦା ରସୁଣ ଛେଚି ହେଲା ପରେ ଆମେ ଭାଜି ରଖିଥିବା ଆଳୁକୁ ପ୍ୟାନ୍ରୁ କାଢ଼ି ନେବା। ଅଣ୍ଡା ଫଟେଇ ଲୁଣ ହଳଦୀ ଦେଇ ତାକୁ ମିକ୍ସ କରି ପ୍ୟାନ୍ରେ ପକାଇ ଆମେ ଆମଲେଟ୍ ଭଳିଆ ଭାଜି ନେବା। ଆପଣଙ୍କର ଯେତେଟା ଅଣ୍ଡା ଦରକାର, ସେତେଟା ଭାଜି ନେବେ। ମୁଁ 2ଟା ଭାଜିଛି। ତାପରେ ଠିକ୍ ସେମ୍ କଢ଼େଇରେ ଆମେ ସୋରିଷ ତେଲ ଆଡ଼୍ କରିବା। ସେଥିରେ ଆମେ ଅଳେଇଚ, ତେଜପତ୍ର, ଜିରା, ପିଆଜ ପକାଇକି ତାକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଏବଂ ଅଦା ରସୁଣ ଛେଚା ପକାଇବା। ଟିକେ କଷିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ପାଣି ଦେଇ ପୁଣି ମସଲାକୁ 5 ମିନିଟ୍ କଷିବା। ତା ଭିତରେ ଆମେ ବିଲାତି ଆଉ ଲୁଣ ଦେବା। ଘୋଡ଼େଇ ଘୋଡ଼େଇ ମସଲାକୁ ଭଲରେ ଆମେ 5ରୁ 10 ମିନିଟ୍ କଷିଲା ପରେ, ତେଲ ସେପାରେଟ୍ ହେଲା ପରେ ସେଥିରେ ଆମେ ଚିକେନ୍ ମସଲା ପକାଇବା ଏବଂ ଆଳୁ ତକ ପକାଇ ଘୋଡ଼େଇ ଘୋଡ଼େଇ ଠିକ୍ 5 ମିନିଟ୍ ଆମେ ତାକୁ କଷିବା। ଆଳୁ ଭଲରେ କଷି ହେଲା ଭିତରେ ଆମେ ଗରମ ପାଣି ଅଳ୍ପ ଟିକେ ଆଡ଼୍ କରିବା ଏବଂ ସେଥିରେ ଭାଜି ରଖିଥିବା ଅଣ୍ଡାଟିକୁ ଆମେ ପକାଇକି ଛାଡ଼ିଦେବା କିଛି ଟାଇମ୍ ଫୁଟିବା ପାଇଁ। ଶେଷରେ ଗରମ